ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଜି ମୋର ଲଞ୍ଚରେ କ'ଣ ସବୁ ହେଇଥିଲା, ସେ ରେସିପିଟା, ସେ ଭିଡ଼ିଓଟା ମୁଁ ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ, ଗୋଟିଏ ପ୍ରେସର କୁକର୍ ମୁଁ ଭାତ ବସେଇଦେଲି ଆଉ ଗୋଟେ ପ୍ରେସର କୁକର୍ ମୁଁ ନେଇଛି, ସେଥିରେ ମୁଁ ଡାଲିଟା ଟିକେ ବସେଇଦେବି। ଏଇ ଡାଲିରେ ମୁଁ କ'ଣ କଲି, ଲୁଣ ହଳଦୀ ଆକୁ ପକାଇ ଦେଇକି ଆଉ ତାପରେ ଡାଲିଟା ପକାଇ ସାରିଲା ପରେ ସେଥିରେ ଟିକିଏ ସୋରିଷ ତେଲ ଆଡ଼୍ କରିଦେଉଛି, ତାକି ଡାଲିଟାର ଟେଷ୍ଟ ବି ବହୁତ ବଢ଼ିଆ ହେଇଯାଏ ଆଉ ପାଣି ଗୁଡ଼ାକ ବାହାରକୁ ନ ଆସେ ଲିଡ଼୍ଟା ଲଗାଇଲା ପରେ। ଆଉ ଏପଟେ ଦେଖନ୍ତୁ, ସକାଳେ ଆଜି ବ୍ରେକଫାଷ୍ଟ ହେଇଥିଲା ମଟର ତରକାରୀ। ତ ମୁଁ କ'ଣ ଭାବିଲି, ବଳି ଯାଇଛି, ତାକୁ 12ଟାରେ ତରକାରୀ ରୂପରେ ଚଳିଯିବ ଆଉ ସେଥିପାଇଁ ମୁଁ ଆଉ ଏବେ ଆଉ ଅନ୍ୟ କୌଣସି ତରକାରୀ କରିବିନି। ତ ଏପଟେ ଦେଖନ୍ତୁ, ମୋ ଭାତଟା ବି ହେଇଗଲାଣି। ଏବେ ପ୍ରେସର କୁକର୍ ଲିଡ଼୍ ମୋର କ'ଣ ଅଛି ନା ଫ୍ରେଣ୍ଡମାନେ, ମୋତେ ଟିକେ ଅଫର୍ରେ 3ଟା ପ୍ରେସର କୁକର୍ ଥିଲା, ସେଥିରେ ମୁଁ 2ଟା ପ୍ରେସର କୁକର୍ ଗୋଟିଏ ଲିଡ଼୍ ଦେଇଥିଲା। ସେଥିପାଇଁ ମୁଁ ସେଇଥିରେ ଭାତଟା ତିଆରି କରିସାରିଥିଲି। ଭାତଟା ତିଆରି କରିସାରିଲା ପରେ ସେଇ ଲିଡ଼୍ଟାକୁ ଆଣିକି ପୁଣି ମୁଁ ମୋର ଡାଲିରେ ୟୁଜ୍ କରିବି। ତ ସେଥିଲାଗି ଭାତର ଲିଡ଼୍ଟା ବାହାର କରିବା ପାଇଁ ଆଗ ଗ୍ୟାସ୍ଟାକୁ ମୁଁ ଟିକେ ବାହାର କରିଦେଉଛି, ତାକି ଭାତ ତ ଅଲମୋଷ୍ଟ ହେଇଯାଇଛି ପ୍ରେସର କୁକର୍ରେ, କିନ୍ତୁ ଲିଡ଼୍ଟା ନ ଗ୍ୟାସ୍ଟା ନ ବାହାର କଲେ ଲିଡ଼୍ଟା ମୁଁ ବାହାର କରିପାରିବିନି ଆଉ ପୁଣି ମୋତେ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ କ'ଣ କଲି ଲେଖୁଛନ୍ତି ଆପଣମାନେ, ତାକି ପ୍ରେସର କୁକର୍ର ଯେଉଁ ସିଟିଟା ରହୁଛି, ତାକୁ ମୁଁ ଟିକିଏ ଉପରକୁ ଟାଣି ଦେଉଛି, ତାକି ଯାହା ବି ଗ୍ୟାସ୍ ଅଛି କୁକର୍ରେ ସବୁ ବାହାରିଯିବ, ତାକି ଲିଡ଼୍ଟାକୁ ମୁଁ ଓପନ୍ରେ ଇଜିଲି ଖୋଲିପାରିବି। ତ ଟିକେ ସମୟ ନେଉଛି, ଗ୍ୟାସ୍ଟା ମୁଁ ଟେକି ଦେଇକି ବାହାର କରୁଛି ତ ସିଟିଟା। ତ ଆପଣ ଦେଖିପାରୁଥିବେ, ଲଗଭଗ ସବୁ ଗ୍ୟାସ୍ ଗୁଡ଼ାକ ବାହାରିଗଲା। ଏବେ ଲିଡ଼୍ଟା ଓପନ୍ଲି ଖୋଲିଯିବ। ଆଉ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟିଏ ଇଏରେ ଘିଅ ଟିକେ ଗରମ କରୁଛି। କ'ଣ ପାଇଁ କହିଲେ, ଯେଉଁ ଭାତଟା ମୁଁ କରିଛି ତାକୁ ମୁଁ ଜିରା ରାଇସ୍ ଉପରେ କରିବି। ତ ସାଧା ସାଧା ଆଜି ଟିକେ ରୋଷେଇ ହେବ, ତ ଜିରା ରାଇସ୍ଟା କରିବା ପାଇଁ ସେଇଟା ମୁଁ ଗରମ କରିଥିଲି। ଆଉ ଏପଟେ ମୁଁ କ'ଣ କଲି, ଡାଲିଟା ବି ହେଇଯାଇଛି ମୋର, ତ ଡାଲିଟାକୁ ଟିକିଏ ଫୁଟେଇଦେବା। ତ ମୁଁ ଏଥିରେ ଟିକିଏ ଭୃସଙ୍ଗ ପତ୍ର ଏଡ଼୍ କରିଛି, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଲାଗେ ଡାଲିରେ। ତ କେବେ କେବେ ଆପଣମାନେ ବି ଚେଷ୍ଟା କରିବେ ଏମିତି ଥରେ ଡାଲିଟା ତିଆରି କରିବା ପାଇଁ, ବହୁତ ବଢ଼ିଆ ଲାଗେ। ଭୃସଙ୍ଗ ପତ୍ର ପକାଇକି ଆପଣ ଡାଲିଟା ଯେତେବେଳେ ଫୁଟେଇବେ, ତା ଟେଷ୍ଟଟା, ତା ବାସ୍ନାଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଲଗଭଗ ମୋ ଡାଲି ବି ହେଇଗଲା। ଆଉ ଭାବୁଥିଲି କିଛି ତରକାରୀ କରିବିନି, କିନ୍ତୁ ଯେହେତୁ ସକାଳେ କରିଥିଲି, ପୁଣି କିଛି ତ ନୂଆ କରିବା ପାଇଁ ମୁଁ ଭାବିଲି ଗୁଆଁର ଟିକେ ପଡ଼ିଥିଲା, ତ ତାକୁ ଟିକେ ଫ୍ରାଏ କରିଦେବା। ତ ଦେଖୁଛନ୍ତି, ଗୁଆଁରଟାକୁ ଟିକେ ଛଡ଼େଇବା ପାଇଁ ଯେଉଁ ଉପର ପଟେ, ଯେଉଁ ମୁଣ୍ଡି ପଟରେ ଯେଉଁ ଲାଞ୍ଜ ଟାଇପ୍ର ଥାଏ, ତାକୁ ଟିକେ କାଟିଦେଲେ ତ ଇଜି ହୁଏ। ତ ଏବେ ଏମିତି କରିକି ସବୁ ଗୁଆଁର ଗୁଡ଼ାକୁ ମୁଁ ଟିକେ ସଫା କରିଦେଇକି, ତାର କାଟି ଦେଇକି ଲାଞ୍ଜ ଗୁଡ଼ାକ, ଏବେ ତାକୁ ଟିକେ ଧୋଇକି ପ୍ରେସର କୁକର୍ରେ ଟିକେ ବଏଲ୍ କରିଦେବା। ତ ଏଇ ଦେଖନ୍ତୁ, ସବୁ ଧୋଇ ସାରିଲା ପରେ ମୁଁ ଟିକିଏ ଏଥିରେ ହଳଦୀ ଆଉ ଲୁଣ ଟିକେ ଆଡ଼୍ କରିଦେଲି। ଲୁଣ ହଳଦୀ ଏଡ଼୍ ହେଇସାରିଲା ପରେ ମୁଁ ଏବେ ଏଥିରେ ଟିକିଏ ପାଣିଟା ବି ଆଡ଼୍ କରିବି ଆଉ ତା ଗୋଟିଏ ସିଟି ଲଗଭଗ ତାକୁ ଦେବି, ତାପରେ ଓହ୍ଲେଇ ଦେବି। ବେଶୀ ସିଟି ଦେଲେ ଏଇଟା ପୁରା ବହୁତ ସିଝିଯିବ, ଯେଉଁଟାକି ଭଲ ଲାଗିବନି। ତ ଦେଖୁଛନ୍ତି ଆପଣମାନେ, ଟିକେ ଭଲସେ ତାକୁ ଲୁଣ ହଳଦୀ ସହିତ ଗୋଳେଇ ଦେଲି। ଆଉ ଏବେ ପ୍ରେସର କୁକର୍କୁ ଟିକେ ସମୟ ଗୋଟେ ସିଟି ପାଇଁ ଚୁଲିରେ ବସେଇଦେବା, ଗ୍ୟାସ୍ରେ, ଚୁଲାରେ। ତାପରେ ଦେଖନ୍ତୁ, ଏଇଟା ମୋର ଭଲରେ ସିଝିଗଲାଣି, ତାକୁ ମୁଁ ବାହାର କରିଦେଇଛି। ଏପଟେ ଦେଖନ୍ତୁ, ଲୁଣ ହଳଦୀ ପାଣିକୁ ଟିକେ ଅଲଗା କରିଦେଲି, କାହିଁକି ନା ଏଥିରେ ବି ମୁଁ ପୁଣି ସଲ୍ଟ ଆଡ଼୍ କରିବି, ତ ଲୁଣିଆ ହେଇଯିବ। ଯଦି ହଳଦୀ ପାଣିକୁ ପୁରା ମାରି ଦେଇଥାନ୍ତି, ତାହେଲେ ସେଇଟା ଗୁଆଁରଟା ବହୁତ ଲୁଣିଆ ଫିଲ୍ ହେଇଥାନ୍ତା, ସ୍ୱାଦଟା ଭଲ ଲାଗିନଥାନ୍ତା। ଏବେ କ'ଣ କରୁଛି, ମୁଁ ରସୁଣଟା ସେଥିରେ ଦେଇକି ଫ୍ରାଏ କରିବାର ଅଛି। ରସୁଣ ଦେଇକି ଭାଜିଲେ କ'ଣ ହୁଏ ନା, ଗୁଆଁର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ତ ମୁଁ ତାକୁ ଟିକେ ଛେଞ୍ଚି ଦେଲି। ଏମିତି ଟିକେ ଛେଞ୍ଚି ଦେଲା ପରେ ଏପଟେ ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ନେଇଛି, ଭୃସଙ୍ଗ ପତ୍ର ଏଥିରେ ବି ମୁଁ ଏଡ଼୍ କରିଛି, କାହିଁକି ଭୃସଙ୍ଗ ପତ୍ରଟା ଏମିତି ଶରୀର ପାଇଁ ବହୁତ ଭଲ ବି ଆଉ ଏମିତି ଖାଇବାରେ ବି ମାନେ ମୋତେ ଟିକେ ବହୁତ ଭଲ ଲାଗେ। ତ ପ୍ରାୟତଃ ଯେଉଁ ଜିନିଷରେ ପକାଇବା କଥା, ଭୃସଙ୍ଗ ପତ୍ର ଟିକେ ସେଥିରେ ଏଡ଼୍ କରିଦିଏ। ଏମିତି ଫ୍ରିଜରେ ରହି ରହି ଶୁଖିଯାଏ। ତ ଟିକେ ପ୍ରେସର କୁକର୍ ଭୃସଙ୍ଗ ପତ୍ର ମୁଁ ଟିକେ ପକାଇଦିଏ। ଏବେ ଦେଖନ୍ତୁ, ମୁଁ ଟିକେ ଲୁଣ ଏଡ଼୍ କଲି ଆଉ ଗୁଆଁର ସବୁକୁ ଏଥିରେ ପକାଇକି ଟିକେ ଭଲ ଟିକେ ସମୟ ଯାଏ ଫ୍ରାଏ କରିବି। ତ ସେଥିରେ ଆଉ ଟିକେ ହଳଦୀ ପାଉଡ଼ର ବି ଦେଲି, ଟିକେ ଲୁଣ ଏଡ଼୍ କଲି, କାହିଁକି ନା ଲୁଣ ବେଶୀ ଏଡ଼୍ କରିବେନି, କାହିଁକି ସିଝେଇଲା ବେଳେ ଲୁଣ ଦିଆ ହେଇଥାଏ। ତ ଏମିତି ସାଧା ସାଧା ଗୁଆଁରକୁ ଭାଜିଲେ ବହୁତ ବଢ଼ିଆ ଲାଗେ, ଖାଇବା ପାଇଁ ବି ମଜା ଲାଗେ। ଆଉ ଘରେ ବି ମୋର ସମସ୍ତେ ଛୁଆମାନେ ଆଉ ମୋ ହଜବେଣ୍ଡ ବି ଖାଇବା ପାଇଁ ବହୁତ ବହୁତ ଭଲ ପାଆନ୍ତି। ତ ଦେଖନ୍ତୁ, ଗୁଆଁର ସବଜିଟା ଭଜାଟା ମୋର ହେଇଗଲା ବିଲକୁଲ ରେଡ଼ି। ତ ଆପଣଙ୍କୁ ଟିକିଏ କ୍ଲୋଜ୍ରେ ଭିଡ଼ିଓଟା ଦେଖାଉଛି, ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ବି ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆପଣମାନେ ଗୁଆଁରଟାକୁ କେମିତି ଫ୍ରାଏ କରନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ, ଆଜିର ଲଞ୍ଚରେ କ'ଣ କ'ଣ ରହୁଛି ମୁଁ ଆପଣମାନଙ୍କୁ ମୋ ଥାଳିଟା ଦେଖେଇବି। ଦେଖନ୍ତୁ, ଭାତ ଅଛି, ଜିରା ରାଇସ୍, ତା ସାଙ୍ଗରେ ଅଛି ଡାଲି, ମଟର ତରକାରୀ, ଆଉ ଏପଟେ ଅଛି ପାମ୍ପଡ଼, ଆଉ ଏପଟେ ଅଛି ଦେଖୁଛନ୍ତି ଆପଣମାନେ ପିଆଜ। ଆଉ ଗୁଆଁର ଭଜା। ତ ହଉ ଫ୍ରେଣ୍ଡସ୍, ରହିଲି। ମୋର ବ୍ଲଗ୍ଟା ଯଦି ଲଞ୍ଚ ବ୍ଲଗ୍ ଭଲ ଲାଗିଥିବ, ତ ପ୍ଲିଜ୍ ମୋର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।